ଅଣ୍ଡା ବାବୁ ପିଆଜ ଧରିଛନ୍ତି, କଣ ହବ ବୋଧେ ଆଜି ତାଙ୍କର ପାଟି ପାଟି ସେ ଦଉଛନ୍ତି ଦୋକାନରେ। କେତେ ସୁନ୍ଦର ଲାଇଟ୍ ଲାଗିଛି ଦେଖ, ଉପରେ କଲରଫୁଲ ସବୁ ଲାଗିଛି ଲାଇଟ୍ ସବୁ। କଣ ହଉଛି ହାୱାଇ ଫିଲ୍ଡରେ ଦେଖନ୍ତୁ, ଏଠି କଣ ଜିନିଷ ଛ ପୁରା ଘଡ଼ା ଘୁଡ଼ି। ପଣ୍ଡା ବାବୁକୁ ଦେଖନ୍ତୁ, ଦୋକାନକୁ ଆସିଛନ୍ତି ବୁଲିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଦିସ୍ ଇଜ୍ ରମାକାନ୍ତ ଦେଉରୀ, ଆର୍କେଡେ ମୋଟୋ ବ୍ଲଗ୍, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ମୁଁ ଆଜି ଦୋକାନରେ ବସି ବହୁତ ଦିନ ପୁରା ବ୍ଲଗ୍ ବନାଉଛି, ମାଇଣ୍ଡ ପାଇଁ ବହୁତ ଟେନସନ୍, ଏ ଜାଗାରେ ବେପାର ନାହିଁ। ଭାଇ ଦେଖୁଛ ପୁରା ଦୋକାନ ପୁରା ଫାଙ୍କା, ଭାଇର ଅବସ୍ଥା ପୁରା ଢିଲା। ନ୍ୟୁ ଦୋକାନ, ପଇସା ଇନକମ୍ ନାହିଁ। କ'ଣ ହେଲା ପିଆଜ ପଣ୍ଡା ବାବୁ ପିଆଜ ଧରିଛନ୍ତି, କ'ଣ ହବ ବୋଧେ ଆଜି ତାଙ୍କର ପାଟି ପାଟି ସେ ଦଉଛନ୍ତି। ସ୍ପେଶାଲ ନିମନ୍ତ୍ରଣ ନା ପୁରା ଦୋକାନକୁ ଦୋକାନ ପୁରା ପୁରା ଫାଙ୍କା। ଦୋକାନରେ କେତେ ସୁନ୍ଦର ଲାଇଟ୍ ଲାଗିଛି ଦେଖ, ଉପରେ କଲରଫୁଲ ସବୁ ଲାଗିଛି ଲାଇଟ୍ ସବୁ। ଆଉ ଦୋକାନର ଲୁକ୍ ପୁରା ବ୍ୟୁଟିଫୁଲ ଲାଗୁଛି, କିନ୍ତୁ ବେପାର ନାହିଁ ବୋଲି ମନ ଫାଟି ଯାଉଛି। ଉପର ଲାଇଟ୍ ବଢିଆ ଲାଗୁନି, ପୁରା ମିନା ବଜାର ପୁରା ଫାଙ୍କା ପୁରା। ପୁରା ଫିଲ୍ଡ ପୁରା ଫାଙ୍କା, ଆମ ସାମ୍ନାରେ ପଡ଼ିଛି ବିଗ୍ ବଜାର, ବିଶାଲ ବିଗ୍ ବଜାର। ଲୋକ ଗୋଟେ ଦେଖିଦେବ ପୁରା ଶୁନଶାନ। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, କ'ଣ ହେଉଛି ହାୱାଇ ଫିଲ୍ଡରେ ଦେଖନ୍ତୁ, ଏଠି କ'ଣ ଦୁଇଟା ଛୁଆ ପୁରା ଗଡ଼ା ଗୋଡ଼ି ହେଉଛି ପୁରା। କ'ଣ ହେଇଛି କି ମାଡ଼ ବଡ଼ ଲାଗିଲେ, ଆଗରେ ଗୋଟେ ଲାଗିଛି ପୁରା ଇଏ ବ୍ରେକ୍ ଡ୍ୟାନ୍ସ ବହୁତ ସୁନ୍ଦର ହେଇଛି। ମେକି ମ୍ୟାକ୍ସ ବି ଲାଗିଛି, ଲୋକ ନାହାନ୍ତି କେହି। ପୁରା ଫିଲ୍ଡ ପ୍ଲସ୍ ପପ୍ଲାଇ ଦୋକାନ ଦେଖନ୍ତୁ,
कौन है ची भाई कौन है जी?